ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଭାରତର ଏକ ଇଞ୍ଚ ମାଟି ନେଇଯିବ। ମୁଁ ତୁମମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଭାରତର ଗୋଟିଏ ଇଞ୍ଚ ଜାଗା କେହି ନେଇପାରିବେ ନାହିଁ। ଚୀନ ସହ ଉପୁଜିଥିବା ସୀମା ବିବାଦର ସମାଧାନ ପାଇଁ କଥାବାର୍ତ୍ତା ଚାଲିଛି, କିନ୍ତୁ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏହି କଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଦିନିକିଆ ଲେହ ଗସ୍ତରେ ଥିବା ରାଜନାଥଙ୍କ ସହ ଜଳ ସ୍ଥଳ ଆକାଶ ବାହିନୀର ମୁଖ୍ୟ ଜେନେରାଲ ବିପିନ ରାୱତ, ଆର୍ମି ମୁଖ୍ୟ ଜେନେରାଲ ଏମ୍ଏମ୍ ନରଭଣେ ମଧ୍ୟ ଅଛନ୍ତି। ଆଜି ଲେହ ଅନ୍ତର୍ଗତ ଷ୍ଟକନା ଓ ଲୁକୁଙ୍ଗ ଘାଟିରେ ସେନାଙ୍କ ସହ ଆଲୋଚନା ବେଳେ ସେ କହିଥିଲେ ଯେ ଯଦି ଉଭୟ ପକ୍ଷ କଥାବାର୍ତ୍ତାରୁ କିଛି ସୁଫଳ ବାହାରି ପାରିଲା ତେବେ ତାଠାରୁ ଆଉ ଭଲ କଥା କିଛି ନାହିଁ, ମାତ୍ର ସୁଫଳ ମିଳିବା ଆଶା ବହୁତ କମ୍ ବୋଲି ସେ କହିଛନ୍ତି। ସେନାମାନଙ୍କ ସହ ଆଲୋଚନା କରି ବେଶ ଖୁସି ଅଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିବା ସହ ଭାରତ ଚୀନ ସୀମା ଗଣ୍ଡଗୋଳରେ 20 ଜଣ ଯବାନ ଶହୀଦ ହୋଇଥିବାରୁ ସେ ଦୁଃଖ ପ୍ରକାଶ କରିଥିଲେ। ରାଜନାଥ ଭାରତ ଚୀନ ସୁରକ୍ଷା ସମ୍ପର୍କରେ ସମୀକ୍ଷା କରିଥିଲେ। ତେବେ ରାଜନାଥ ସିଂଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 3 ତାରିଖରେ ଲେହ ଓ ଲଦାଖ ଅଞ୍ଚଳରେ ଥିବା ସେନା ଛାଉଣି ବୁଲି ଦେଖିବା ସହ ଯବାନଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି କରିଥିଲେ। ଜୁନ 15 ତାରିଖ ରାତିରେ ଚୀନ ଓ ଭାରତ ସେନାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ବହୁତ ଯବାନ ଆହତ ମଧ୍ୟ ହୋଇଥିଲେ। ସେବେଠାରୁ ଉଭୟ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା ଜାରି ରହିଛି, ମାତ୍ର ସମାଧାନର ସୂତ୍ର ବାହାରି ପାରୁନାହିଁ। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।